ପ୍ରବଳ ଜନସମର୍ଥନ ଅଛି ପଦ୍ମ ଫୁଲ ପଦ୍ମପୁରରେ ପଦ୍ମ ଫୁଲ ହିଁ ଫୁଟିବ ଲୋକଙ୍କର ଲୋକଙ୍କର ଯୋଉ ଭଲ ପାଇବା ରହିଛି ତାକୁ କେମିତି ଦେଖୁଛନ୍ତି ଆଉ କୋଉ କୋଉ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିବ ଯୋଉ ରହିଛି ଶାସକ ଦଳକୁ ଚେକ୍ ଦେବା ପାଇଁ ଏ ପଦ୍ମପୁର ନିର୍ବାଚନ ଯେଉଁ କ୍ୟାଣ୍ଡିଡେଟ୍ ପଦ୍ମପୁରର କଥାଟାକୁ ବିକାଶ ପାଇଁ ଆସେମ୍ବ୍ଲିରେ ଭଲ କରି ଉଠାଇ ପାରିବ ସେଇ କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ଭାବେ ପଦ୍ମପୁରର ଜନତା ଏଠୁ ପଠାଇବେ ଆଉ ସେଥିରେ କେବଳ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହିଁ ସମକ୍ଷମ ଅଛନ୍ତି ଏଥିରେ।